ମୁଁ ଶ୍ରୀମତୀ ଜୟନ୍ତୀ ସାହୁ, ପୂର୍ବତନ ପ୍ରଧାନ ଶିକ୍ଷକ ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ଖଣ୍ଡପଡ଼ା। ଆଜିର ଏଇ ଯେଉଁ ଭବ୍ୟ ଆୟୋଜନ ସାମନ୍ତ ଚନ୍ଦ୍ରଶେଖର ଶିକ୍ଷା କେନ୍ଦ୍ରର ଯେଉଁ ରଜତ ଜୟନ୍ତୀର ଯେଉଁ ଭବ୍ୟ ଆୟୋଜନ, ସେ ଭବ୍ୟ ଆୟୋଜନର ସ୍ୱାଗତ ସମ୍ବର୍ଦ୍ଧନା ଠାରୁ ଆରମ୍ଭ କରି ପୁରସ୍କାର ବିତରଣୀ ଉତ୍ସବ ଖୁବ୍ ସୁନ୍ଦର ଏବଂ ଖୁବ୍ ସଫଳ ଭାବରେ ଅନୁଷ୍ଠିତ ହୋଇଥିଲା। ଏବଂ ଏଇଭଳି ଏକ ପୁରାତନ 25 ବର୍ଷିଆ ଅନୁଷ୍ଠାନ ଏଇ ରଜତ ଜୟନ୍ତୀ ପାଳନ ଅବସରରେ ତାଙ୍କର ଉତ୍ତରତର ଉନ୍ନତି ମୁଁ କାମନା କରିବି ଏବଂ ପିଲାମାନଙ୍କର ସୁପ୍ତ ପ୍ରତିଭାର ବିକାଶ ପାଇଁ ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀ ପ୍ରଧାନ ଆଚାର୍ଯ୍ୟ ଏବଂ ଅକୁଣ୍ଠ ସହଯୋଗ ଖଣ୍ଡପଡ଼ାବାସୀଙ୍କର ଅକୁଣ୍ଠ ସହଯୋଗ ଦ୍ୱାରା ଏହି ଅନୁଷ୍ଠାନ ଆଜି 25 ବର୍ଷରେ ପଦାର୍ପଣ କରିଛି ଏବଂ ଏହି ସୁନ୍ଦର 25 ବର୍ଷ ପୂର୍ତ୍ତି ରଜତ ଜୟନ୍ତୀ ପାଳନ ହେଉଛି। ଏହି ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ ଆଗାମୀ ଦିନରେ ଏ ଅନୁଷ୍ଠାନର ଉତ୍ତରତର ଉନ୍ନତି କାମନା କରୁଛି। ଧନ୍ୟବାଦ। ନାଁ ହେଉଛି ବିଷ୍ଣୁ ପ୍ରସାଦ ରଥ, ପ୍ରଧାନ ଆଚାର୍ଯ୍ୟ ସାମନ୍ତ ଚନ୍ଦ୍ରଶେଖର ଶିକ୍ଷା କେନ୍ଦ୍ର ଖଣ୍ଡପଡ଼ା। ଆଜ୍ଞା, ଆଜି ତ ଆମର ରହିଛନ୍ତି ଉଦ୍ଘାଟନ ହେଇଛି। এই ଉଦ୍ଘାଟନୀ ଉତ୍ସବରେ ଉଦ୍ଘାଟନ କରିଥିଲେ ଖଣ୍ଡପଡ଼ାର ସମ୍ମାନିତ ତହସିଲଦାର ବିଶ୍ୱବିସ୍ତୃତ ତ୍ରିପାଠୀ। ଏଥିରେ ଉପସ୍ଥିତ ଥିଲେ ଖଣ୍ଡପଡ଼ାର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଙ୍କୁର ଅଭିଳାଷ ଏବଂ ସ୍ତମ୍ଭକାର ଗିରିଜାଶଙ୍କର ତରାସିଆ ମହୋଦୟ ଏବଂ ଶିକ୍ଷାବିତ୍ ମୁରଲୀଧର ସ୍ୱାଇଁ। ଏବଂ ଏହାର 4ଟା ବେଳକୁ ସଭା କାର୍ଯ୍ୟ ରହିଛି, ଯେଉଁଥିରେ କି ମାନନୀୟ ବିଧାୟକ ଖୋର୍ଦ୍ଧା ଶ୍ରୀଯୁକ୍ତ ପ୍ରଶାନ୍ତ ଜଗଦେବ ଏବଂ ଖଣ୍ଡପଡ଼ାର ବିଧାୟକ ଶ୍ରୀଯୁକ୍ତ ଦୁଷ୍ମନ୍ତ କୁମାର ସ୍ୱାଇଁ, ଶିକ୍ଷାବିତ୍ ବାଙ୍କି ଗଣେଶ୍ୱର ସ୍ୱାଇଁ ଏବଂ ପଣ୍ଡିତ ମନୋଜ କୁମାର ଦାସ, ଭାରତୀ ଭୂଷଣ ମିଶ୍ର ପ୍ରାକ୍ତନ କ୍ରୀଡ଼ା ଅଧିକାରୀ ଓଡ଼ିଶା ସରକାର ଏବଂ କୈଳାସ ଚନ୍ଦ୍ର କର ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର କର ଖଣ୍ଡପଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀ ଉପସ୍ଥିତ ରହିବେ। ଆଜି ଜାରି ରହିବ, କାଲି ଏହାର ଉଦ୍ଯାପନୀ ଉତ୍ସବ ହେବ। ଆଜ୍ଞା, ଇଏ ତ ଦୀର୍ଘ 25 ବର୍ଷ ତଳେ ପ୍ରତିଷ୍ଠା କରାଯାଇଥିଲା। ଇଏ ଯେଉଁ ଲକ୍ଷ୍ୟ ନେଇକି କରାଯାଇଥିଲା, ଯେହେତୁ ଏହାର ଅଭାବ ଅସୁବିଧାଟା ସବୁବେଳେ ଲାଗି ରହୁଛି, ସେଇଟା ପୂରଣ ହୋଇପାରୁନି। ତଥାପି ସେ ତାର ସଂଗ୍ରାମ ଜାରି ରଖିଛି ଏବଂ ପିଲାମାନଙ୍କର ତାର ଫଳସ୍ୱରୂପ ଆଗକୁ ପିଲାମାନଙ୍କର ସଫଳତା ମଧ୍ୟ ରହିଛି। ଏ ଅନୁଷ୍ଠାନରୁ ପିଲା ଯାଇ ବହୁତ ଉଚ୍ଚ ସ୍ତରର ଅଧିକାରୀ ହୋଇସାରିଛନ୍ତି। ତେଣୁ ଆଗକୁ ଆଶା କରିବୁ ଏ ଅନୁଷ୍ଠାନ ସେଭଳି ଆଗକୁ ଚାଲୁ ବୋଲି। ହେଉଛି ପବ୍ଲିକ୍ ସ୍କୁଲ, ଏହାର ମେରୁଦଣ୍ଡ ହେଉଛନ୍ତି ଅଭିଭାବକ। ଯେହେତୁ ଶିକ୍ଷା କ୍ଷେତ୍ରରେ ଖଣ୍ଡପଡ଼ା ଏକ ଅନୁନ୍ନତ ଅଞ୍ଚଳ, ଆମେ ଶିକ୍ଷାକୁ ଏତେ ଅଗ୍ରଣୀ ଭାବରେ ଏଠି ନେଇଛୁ, ତେଣୁ ଲୋକ ଆମ ଉପରେ ଭରସା କରୁଛନ୍ତି। ତେଣୁ ସେହି ସଂଗ୍ରାମ ଜାରି ରହିଲେ ଅନୁଷ୍ଠାନ ଆଗକୁ ନିଶ୍ଚିତ ରୂପେ ଯିବ। ସେ ଅଭିଭାବକମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି ଅନୁଷ୍ଠାନ ତରଫରୁ। ଇଏ ତ କାର୍ଯ୍ୟକ୍ରମ ଅନେକ ରହିଛି। ଆମର 10 ବର୍ଷ ଭିତରେ 2016ରେ ପିଲା ମାଟ୍ରିକ ପରୀକ୍ଷା ଦେଇଥିଲେ ପ୍ରଥମ ବ୍ୟାଚ୍। ଯେଉଁ ପିଲାମାନେ ଫାଷ୍ଟ ହେଇଛନ୍ତି ଆମେ ତାଙ୍କୁ ଏଥିରେ ସମ୍ମାନିତ କରିବୁ ଏବଂ ଯେଉଁ ଲୋକମାନେ 25 ବର୍ଷ କାଳ ଆମ ସହିତ ସଂଗ୍ରାମ କରି ଅନୁଷ୍ଠାନକୁ ସହଯୋଗର ହାତ ବଢ଼ାଇଛନ୍ତି ସେମାନଙ୍କୁ ମଧ୍ୟ ଆମେ ସମ୍ମାନିତ କରିବୁ। ଏବଂ ଅନେକ କାର୍ଯ୍ୟକ୍ରମ ରହିଛି। କାଲି ସନ୍ଧ୍ୟାରେ ଏହାର ଉଦ୍ଯାପନୀ ଉତ୍ସବ, ଏ ଉଦ୍ଯାପନୀ ଉତ୍ସବରେ ଆଇଡ଼ିଆଲ ସାଂସ୍କୃତିକ ପରିଷଦ ତରଫରୁ ମେଲୋଡ଼ିର କାର୍ଯ୍ୟକ୍ରମ ହେବ। ନିଶ୍ଚିତ ରୂପେ ଗୋଟେ ମାଧ୍ୟମ ଏବଂ କଳା କ୍ଷେତ୍ରରେ ଆମ ପିଲା ବହୁତ ସଫଳ ମଧ୍ୟ ଅର୍ଜନ କରନ୍ତି।